नमो भगवते वासुदेवाय। षोडशोऽध्याय। श्रीसुतोवाच। सुत कहन्ति अनुरागे आनन्दे मुनिकर आगे। स्वभावे अभिमन्युसुत तेज विकासे परीक्षित। ब्राह्मण वाक्य जन्म काले सुमरी हस्तिनामण्डले। राज्य बापरी राजा जेते सर्वे खटिले पादगते। राज्य परी राजा जेते सर्वे खटिले पादगते। शत्रुଙ୍କୁ जिणी महातेज भोग करई निज राज्य। विराट सुत सुता थिला स्नेहे से परीक्षिते देला। अति सुंदर रूप कांति नाम ताहार कलावती। ताहार गर्भु चारि पुत्र धर्मे संपादि परीक्षित। कुमार जन्मे जय आदि सकल गुणे से प्रसिद्धि। आनंदे राजा परीक्षित यज्ञे बरिला पुरोहित। गंगार तीरे वेदवादी साधिला तिनि अश्वमेधि। दक्षिणा देले मन पुरी दिग विजय विजय करी। कଳି ଯୁଗକୁ ଏକ ଦିନେ ଦେଖିଲା ବେଳ ଅବସାନେ। ସେ ଶୂଦ୍ର ଜାତିରୁ ନୃପ ସାଜେ ଲୋହ ମୂଷଳ ଘେନି ବିଜେ। ଅଗ୍ରେ ଗୋ ମିଥୁନଙ୍କୁ ଥୋଇ ହୁଙ୍କାରେ ନାଦେ ପ୍ରହାରଇ। ତାହାଙ୍କୁ ଦେଖି ନୃପମଣି ତକ୍ଷଣେ ଭୁଜ ଧରି ଆଣି। ବନ୍ଧନ କଲା ବାହୁବଳେ ସେ ବୀର ଅବନୀ ମଣ୍ଡଳେ। ଏମନ୍ତେ ସୁତ ମୁଖୁ ଶୁଣି ସୌନକ ଆଦି ଯେତେ ମୁନି। ଆନନ୍ଦେ ହୋଇ କୃତକୃତ୍ୟ କହଇ ଶୁଣ ମୁନି ସୁତ। ସୌନକ ଉବାଚ। କେବଳ ହେତୁ ପରୀକ୍ଷିତ ଦିଗ ବିଜୟେ ଉପଗତ। କଳିକୁ ଧରି ବାହୁବଳେ ବନ୍ଧନ କଲା କିବା ଛଳେ। ସ୍ୱଭାବେ ଶୂଦ୍ର ରୂପ ଧରି କପଟେ ନୃପଲିଙ୍ଗକାରୀ। ପାଦ ପ୍ରହାରିଲା ତାହାଙ୍କୁ ଭୋସୁତ କହିବା ଆମ୍ଭକୁ। ଏ କୃଷ୍ଣ କଥା ରସବାଣୀ ଏ ଜୀବତରେ ଯାହା ଶୁଣି। ଶରୀର ବହି ମୋହ କଳ୍ପେ ଜନ୍ମ ମରଣର ବିଳାପେ। ଆୟୁଷ ଦିନୁ ଦିନ ତୁଟେ ଜଳ ଯେ ସନେ ଛିଦ୍ର ଘଟେ। କ୍ଷୁଦ୍ର ଆୟୁଷ ପ୍ରାଣୀଙ୍କର ଅମୃତ ବାକ୍ୟ ଚକ୍ରଧର। ଏଥୁ ପ୍ରାଣୀଙ୍କ ନାଶ ଅର୍ଥେ ମୃତ୍ୟୁ ପୁରୁଷ ଏ ଜଗତେ। ସେ ନୁହେଁ କାହାର ଆୟତ କରଇ କ୍ଷଣେ କ୍ଷଣେ ଗ୍ରସ୍ତ। ସେ ମୃତ୍ୟୁ ମୁଖୁ ନିସ୍ତାରଣେ ହରି ଭକତି ମନେ ଗୁଣେ। ହରି ଭକତି ସୁଧା ପାନେ ଅମୃତ ବିନୟ ବଚନେ। ଦୀନ ହରନ୍ତି ଦୁଃଖ ସୁଖେ ତାହାକୁ ନାରାୟଣ ରଖେ। ସ୍ୱଭାବେ ମନ୍ଦ ବୁଦ୍ଧି ପ୍ରାଣୀ ନିଜ ଆୟୁଷ ନ ପ୍ରମାଣୀ। ନିରତେ ମନ୍ଦ କର୍ମ କରେ ତାର ଆୟୁଷ ଏ ସଂସାରେ। ଅଧେ ହରଇ ନିଦ୍ରା ନାଶୀ ଦିବସେ ବ୍ୟର୍ଥ କର୍ମେ ଗ୍ରାସୀ। ଏମନ୍ତେ ମୁନିଙ୍କ ପ୍ରସନ୍ନେ ସୁତ କହନ୍ତି ଅବଧାନେ। ସୁତ ଉବାଚ। ସେ ରାଜ ଋଷି ଯେତେବେଳେ ବସିଲା ହସ୍ତିନାମଣ୍ଡଳେ। ବିଶେଷେ ଅର୍ଜୁନର ନାତି ରାଜାଙ୍କ ମଧ୍ୟେ ଚକ୍ରବର୍ତ୍ତୀ। କଳି ପ୍ରବେଶ କଥା ଶୁଣି
ଦିଗ ବିଜୟ ନୃପମଣି ତାର ସମାନ ନୃପବରେ ସମର୍ଥ ନାହାନ୍ତି ସମରେ ଉତ୍ତମ ରଥ ସଜ କରି ରଥେ ଯୋଚିଲା ଅଶ୍ୱଚାରୀ ସମନ୍ତୁରଙ୍ଗ ଘନ ଜବ କେ କହୁ ଅଶ୍ୱଙ୍କର ଭାବ ଅଶ୍ୱଭୂଷିତ ଅଳଙ୍କାରେ ରବି ଉଦୟ କି ଅମ୍ବରେ ରଥ ଉପରେ ହୀରା ଧ୍ୱଜ ପୁରୁବାହାର ମହାରାଜ ଆବୃତ ଚତୁରଙ୍ଗ ବଳେ କେ ତାକୁ ସମ ମହି ତଳେ ଦିଗ ବିଜୟ ବାହାରିଲା ଶବଦେ ଭୁବନ କମ୍ପିଲା ସର୍ବନୃପତି ନେଇ ପାଶେ ମିଳେ ଉତ୍ତର କୁରୁ ଦେଶେ ଭଦ୍ରାଶ୍ୱ କେତୁମାଳ ଜିଣି ଆଗେରା ଉତ ମଧ୍ୟ ଜିଣି ସର୍ବନୃପ ପୁରୁଷ ଆଦି ଜିଣିଲା ସକଳ ସମ୍ପାଦି ସର୍ବନୃପାଦି ଯାଚରଣେ ଧନେ ଖଟିଲେ ଦାସପଣେ କେତେ ହେ ନୃପତି ତା ସଙ୍ଗେ କୃଷ୍ଣ ଚରିତ ବୀଣା ରଙ୍ଗେ ପୂର୍ବ ପୁରୁଷଙ୍କର ବାଣୀ ତ ସେ ତାହାର ମୁଖୁ ଶୁଣି ଆତ୍ମାକୁ ରଖିଲେ ଯେ ମନ୍ତେ ଦ୍ରୋଣକୁ ମର ଶସ୍ତ୍ରାଘାତେ କୃଷ୍ଣ ପାଣ୍ଡବ ବନ୍ଧୁ ଗଣେ ଭକ୍ତି କୃଷ୍ଣର ଯେ ଚରଣେ ଦୁସ୍ତର ବ୍ରହ୍ମସର ବାଣ ଭଦର ଉଦର ଚକ୍ର ସଂହାରଣ ଶୁଣି ସନ୍ତୋଷ ନୃପମଣି ଉତ୍ତମ ନବରତ୍ନ ଆଣି ତାହାଙ୍କୁ ଦେଲେ ପୁରସ୍କାର ରତ୍ନ କଙ୍କଣ ମଣିହାର ଅଶ୍ରୁଲୋଚନ ଚକ୍ଷୁ ବୁଜି ପୁଲକେ ପୁରେ ରୋମରାଜି ପାଣ୍ଡବ ସଙ୍ଗେ ଯେତେ ଭାବ ସଂସାରେ ସାଧିଲେ ମାଧବ ରଣେ ସାରଥି ପଣେ ରତେ ସେବନ ବାସ ଘୋର ପଥେ ରଣୁ ଧରେ ସଖା ଗଣେ ହସ୍ତିନାରାଜ ଯୁତ ପଣେ ଆସନ ଶୟନ ଭୋଜନେ ସ୍ନେହେ ବାନ୍ଧବ ବନ୍ଧୁ ଜନେ ଏ ଆଦି ଯେତେ କର୍ମ କରି ପାଣ୍ଡବ ସଙ୍ଗତେ ବିହରି ସେ ଭାବ ଘେନି ଦୃଢ଼ ଚିତେ ଲଭିଲା କୃଷ୍ଣ ପାଦ ଗତେ ପୂର୍ବ ପୁରୁଷଙ୍କର ଧର୍ମ ସାଧିଲା ଅନୁଦିନେ କର୍ମ ସେ ପୁଣି ନିଜ କର୍ମ ବସେ ଲଭିଲା ଅଳପ ବୟସେ ତାର ଆଶ୍ଚର୍ଯ୍ୟ କଥା ଶୁଣି ସୌନକ କହେ ମଞ୍ଜୁବାଣୀ ଧର୍ମ ଯେ ଏକ ପାଦ ବହି ତକ୍ଷଣେ ବୃଷରୂପ ହୋଇ ଭୂମି କି ଦେଖି ଅନୁରୂପେ ବିଶ୍ୱାସେ ମିଳିଲା ସମୀପେ ସେ ଧେନୁ ଅତି ଦୁଃଖେ ଦୁଃଖୀ ଅଧୋବଦନେ ଅଶ୍ରୁମୁଖୀ ତାର ବଦନ ଚାହିଁ ଧୀରେ କର୍ମ ବୋଲଇ ପ୍ରିୟ ଭରେ ଧର୍ମବାଚ ହେ ବସୁନ୍ଧରୀ ସତ୍ୟ କହ ତୋର ବିସ୍ମୟ ମୋର ଦେହ କି ବାତ ନୟ ତୋର ମଲା ସ୍ୱାମୀ ବା ଦୂରେ ପ୍ରବେଶିଲା ତୋର ଶରୀରେ କିବା ବ୍ୟାଧି ଶ୍ରବଇ ଅନ୍ତରେ ଆଚ୍ଛାଦି ବିଶେଷ ବଚନ ତୋହର ଏଣୁ ଏ ସ୍ୱଭାବେ ଯେ ତୋର କିବା ତୋହର ମନ ବ୍ୟଥା କି ନଷ୍ଟ ଅର୍ଥେ ତୋର ଚିନ୍ତା ଏ ବଡ଼ ଦୁଃଖୀ ଦେଖି ତୋତେ ଦୟା ବସିଲା ମୋର ଚିତେ କେବା ତୋହର ପ୍ରାଣ ନାଶେ
ସୁଖେ ବଞ୍ଚିବ ମାଂସ ଗ୍ରାସେ। କିବା ଦେବଙ୍କ ପ୍ରୀତି ଛଳେ ଯଜ୍ଞ ନୋହିବ ଭୂମି ତଳେ। ଯେବେ ନ ବରଷିବେ ଦେବେ ଏଣୁ ଏ ପ୍ରଜା ନାଶ ଯିବେ। କିବା ପୁରୁଷ ନିଜ ନାରୀ ଉପେକ୍ଷି ପରଦାରା କରି। କିବା ପୁରୁଷ ନିଜ ନାରୀ ଉପେକ୍ଷି ପରଦାରା କରି। କିବା ବାଳକ ପିତା ମାତା ଛାଡ଼ିଲେ ତୋର ମନେ ଚିନ୍ତା। କିବା ବ୍ରାହ୍ମଣେ ବେଦବାଣୀ ସାଧିବେ ଦିନ କୂଳେ ଆଣି। ଗ୍ରହ ନକ୍ଷତ୍ର ବନ୍ଧୁ ରାଜା କଳି ବିହିତ ଜନ ପ୍ରଜା। ନିଜ ଭବନ ଛାଡ଼ି ଅନେ ଛାଡ଼ିବେ ଦୁର୍ଗମ କାନନେ। ପ୍ରାଣିଏ ଆନ ଆନ ସ୍ଥାନେ ଆସନ ଭୋଜନ ଶୟନେ। କରିବେ ପର ପାକେ ମତି ପର ଯୁବତୀ ଘେନି ରତି। କିବା ତୋହର ଗୁରୁତର ଖଣ୍ଡିଲା ଅବନୀର ଭାର। ତୋର ଚରଣ ତୋ ଉପରେ ଯେହ୍ନେ ଭୂଷିତ ଅଳଙ୍କାରେ। ତାର ଚରିତ ଗୁଣ ଲୀଳା କିବା ତୋ ମନ ସୁମରିଲା। ତାର ବିଯୋଗେ ତୋର ଚିତ୍ତେ ଚିନ୍ତା ସାଗରେ ମୋହଗ୍ରସ୍ତେ। ଏ ଆଦି ଯେତେ ଚିନ୍ତା ଭାର କହ ଅଭିମାନ ବେଭାର। କାଳ ବା ତୋର ଶୁଭହାରି ଯେଣୁ ଦିଶିଲୁ ହତ ଶିରି। କାଳ ବା ତୋର ଶୁଭହାରି ଯେଣୁ ଦିଶିଲୁ ହତ ଶିରି। କାଳ ବା ତୋର ଶୁଭହାରି ଯେଣୁ ଦିଶିଲୁ ହତ ଶିରି। ଧର୍ମ ବୃଷଭ ବାକ୍ୟ ଶୁଣି ଧରଣୀ କହେ ମନ ଗୁଣି। ଧରଣୀ ଉବାଚ ଭୋ ବୃଷ ଯେତେ ପ୍ରଶ୍ନ ତୋର କହିବି ଶୁଣ ମନ ସ୍ଥିର। ତୋହର ଚତୁର ଚରଣ ପ୍ରାଣୀଙ୍କ ସୁଖର କାରଣ। ସତ୍ୟ ଶୌଚ ଦମ୍ଭ ଶାନ୍ତି ତ୍ୟାଗ ସନ୍ତୋଷ ମହାମତି। ତପ ସମାଧି ଶମ ଦମ ତିତିକ୍ଷା ଇନ୍ଦ୍ରିୟ ସଂଯମ। ବିରକ୍ତି ଫଳେ ଯେ ଐଶ୍ୱର୍ଯ୍ୟ ସତତ ସୁଖ ଜ୍ଞାନ ଦ୍ୱିଜ। କୁଶଳ କାନ୍ତି ସମ ଭାଗ ଅଶୁଭ କର୍ମର ଯେ ଭୋଗ। ପ୍ରଶସ୍ତ ଶୀଳ ମନୋବଳ ସ୍ଥିରି ଗଭୀର ଧର୍ମ କୂଳ। ସୁକୃତ ମାନ ଅଳଙ୍କାର ଏ ସର୍ବ ତୋହର ଶରୀର। ଏ ଆଦି ଅନ୍ୟ ଧର୍ମ ଯେତେ କର୍ମ ସାଧନ ଏ ଜଗତେ। ମହତ ମନ ଆଚରଣ ଆତ୍ମାର ପରମ କାରଣ। ସେ ସର୍ବ ଗୁଣ ଚଡ଼ ଭାଗେ ଗମିଲେ ଗୋବିନ୍ଦର ସଙ୍ଗେ। ଏ ସର୍ବ ଗୁଣ ଲୋକ ଯେତେ ସର୍ବେ ପଡ଼ିଲେ ମୋହ ଗତେ। ଏବେ ମୁଁ ଆତ୍ମାକୁ ସୁମରି ଏ ସର୍ବ ଗୁଣ ମନେ ଧରି। ତୋର ଚରଣ ଭଗ୍ନ ଦେଖି କାନ୍ଦଇ ହୋଇ ଅତି ଦୁଃଖୀ। ଦେବତା ଋଷି ପିତୃଗଣେ ଯେ ବର୍ଣ୍ଣାଶ୍ରମ ଆଚରଣେ। ଏ ସର୍ବ ଧର୍ମ ଗଲା ଦୂର ମୋତେ ଛାଡ଼ିଲେ ଚକ୍ରଧର। ବ୍ରହ୍ମାଦି ଦେବ ଦେବୀ ଯେତେ ନିଶ୍ଚଳ ମୋହର ଗ୍ରତେ। ଯାର ଅପାଙ୍ଗ ମୋକ୍ଷ ଶିରି ଲଭିବି ବୋଲି ଆଶା କରି। କଠୋର ତପ ସାଧିବନେ ପ୍ରସନ୍ନ ଯାହାର ଚରଣେ। ସେ ଲକ୍ଷ୍ମୀ ତେଜୀ ପଦ୍ମ ବନ ଯାର ହୃଦଏ ଲଭି ସ୍ଥାନ। ସେ ସ୍ଥାନେ ନ ରହେ ତା ମନ
ତାର ଚରଣେ କରେ ଧ୍ୟାନ। କଳି ବଞ୍ଚଇ ସର୍ବବେଳେ ସେ ହରି ନିଜପୁରେ ଗଲେ। ତାର ଚରଣେ ଚିହ୍ନ ଯେତେ ଧ୍ୱଜ ଅଙ୍କୁଶ ନିଜ ଗାତ୍ରେ। ସେବେଳେ ଅଳଙ୍କୃତ ଦେହି ସୁଧ ସୁନ୍ଦର ବିରାଜଇ। ଯେଣୁ ଛାଡ଼ିଲେ ମୋତେ ହରି ତେଣୁ ଦିଶଇ ହତ ଶିରି। ଅସୁର ଆଖୋହିଣୀ ଭାର ଉଶ୍ୱାସ କଲା ଯେ ମୋହର। ତାର ବିଯୋଗ ଯେ ବା କହି ଏ ନର ଲୋକେ ଦେହ ବହି। ପ୍ରେମେ ବାଳକ କର୍ମ ମାତ୍ରେ ମନକୁ ମୋହନ୍ତି ଜଗତେ। ମଥୁରାପୁର ନାରୀଙ୍କର ଭାଗ୍ୟ କେ କରିବ ଗୋଚର। ତାର ଚରଣ ସୁଖ ଲାଗି ପୁଲକ ଭାବେ ସୌଭାଗୀ। ସୂତ କହନ୍ତି ଅବଧାନେ ଏବେ ହୋ ଶୁଣ ମୁନିଜନେ। ଏମନ୍ତେ କହୁ କହୁ ବାଣୀ ଧର୍ମର ସଙ୍ଗତେ ଧରଣୀ। ସେ ପରୀକ୍ଷିତ ଦଣ୍ଡଧାରୀ ଦିଗ ବିଜୟ କର୍ମ ସାରି। ଧର୍ମ ଧରଣୀ ସଙ୍ଗ ବଳେ ମିଳିଲା ସରସ୍ୱତୀ କୂଳେ। କହଇ ବିପ୍ର ଜଗନ୍ନାଥ ପ୍ରାକୃତ ବନ୍ଧେ ଭାଗବତ। ପ୍ରଥମ ସ୍କନ୍ଧେ ଅର୍ଥ ଯେତେ ଅମୃତ କୃଷ୍ଣର ଚରିତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା 82 ପ୍ରଥମ ସ୍କନ୍ଧେ ଧର୍ମ ପୃଥ୍ୱୀ ସମ୍ବାଦେ ନାମ ଷୋଡ଼ଶୋऽଧ୍ୟାୟଃ। ଓಂ ନମୋ ଭଗବତେ ବାସୁଦେବାୟ।